मार चाप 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 রাখ জায়গাটা চালছি ଅଛି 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 ସେମିତି ଚାପି ଧରିବ ନା ସେମିତି ମାରି କ'ଣ ହବ ତୁ ସେ ଏଇଟା କାଢ଼ୁନ ଆଗ ମଗୁଡ଼ା ସେପଟ ଲଗୁନ ସେପଟ ଲଗୁନ समझो फोटो दे दो मुझे फोटो दो बड़ा पशु ଖାଲି ଚାପିଛି ବେକଟା ହଛି ଯାଇଛ ଲାଠି ଭାଙ୍ଗିଲା मरियाको मान्छे मरियाको मान्छे आगे मिलेन ଭାଙ୍ଗି କୁଆଡ଼େ ବୋଲିଗଲା ଦିନ କଣ ସେ ଭାଙ୍ଗି ଭାଗିବାକୁ କହୁ